ମନୁଷ୍ୟତା ଭିତରେ, ଭକ୍ତିର ଭାବନା ଭିତରେ ପ୍ରଭୁଙ୍କର ଏଇ ଯୋଉ ରଥଯାତ୍ରା, ଏଇ ଯୋଉ ଭକ୍ତ ମାନଙ୍କର ପ୍ରଭୁକୁ ଭିଡି ନେବାର ଯୋଉ ଦୃଶ୍ୟ, ଆହା କି ସୁନ୍ଦର ମନୋରମ, ଆହା କି ସୁନ୍ଦର ଦୃଶ୍ୟ। ଏ ମଣି ବିଗ୍ରହ କାଞ୍ଚନ ସ୍ୱରୂପ ବଳିଆର ଭୁଜ ମହାବାହୁ, ଯାହାଙ୍କ ଦର୍ଶନ କରିବା ପାଇଁ କୋଟି କୋଟି ଜନ୍ମ ତୃଷାର୍ତ୍ତ ନୟନରେ ଚାହିଁଥାଏ ଭକ୍ତ। କିନ୍ତୁ ସେଇ ଭକ୍ତର ଅନ୍ତ ଘଟାଇ ପ୍ରଭୁ ଏଇ ମଣିଷ ଜନ୍ମରେ ମଧ୍ୟ ଦେଇଦେଲେ ସମସ୍ତଙ୍କୁ ଦର୍ଶନ। ମଣିଷ ଜନ୍ମ ପାଇ ଧନ୍ୟ ହେଇଛି ଏ କଳି ଯୁଗରେ, ଏ କଳିର କରାଳ ସମୟରେ, ଯେତେବେଳେ ଆବେଗର ସହିତ ଭକ୍ତମାନେ ଚାହିଁ ରହିଛନ୍ତି ପ୍ରଭୁ କିପରି ହସ ଜୋଛା ହେଇଯିବ ଏବଂ ପ୍ରଭୁ ଆଗକୁ ଗଡି ଚାଲିବେ ଏବଂ ରଥ ଉପରେ ଥାଇ ଦର୍ଶନ କରି ଆମର ଏଇ ପାପ ଚକ୍ଷୁକୁ ଆମେ ପବିତ୍ର କରିବୁ। ତେଣୁ ଏ ପାପି ନୟନ ଯେବେ ତୁମ ଦର୍ଶନ ହେବ, ଏ ପାପି ନୟନେ ଯେବେ ତୁମ ଦର୍ଶନ, ପାପ ଦୂର ହେବ, କୋଟି କୋଟି ମୋର ପାପ ଦୂର ହେବ, ଏ ପାପି ନୟନ ଯେବେ ତୁମ ଦର୍ଶନ ହେବ। ତେଣୁ ଏ ପାପି ନୟନରେ, ଏ ପାପ ନୟନରେ ଯେବେ ଆପଣଙ୍କର ଦର୍ଶନ ହେବ, ତାହେଲେ କୋଟି କୋଟି ଜନ୍ମର ପାପ ସୁନିଶ୍ଚିତ ଦୂର ହେଇଯିବ। ତେଣୁ ହେ ପ୍ରଭୁ, ଯେତେବେଳେ ଭୀମ ଭୋଇକୁ କୁହାଗଲା ଯେ, କହିଲେ, ପ୍ରଭୁ କହିଲେ ଯେ ତୁମର ଚକ୍ଷୁ ଦରକାର, କହିଲେ, ମନା କଲା, ନା, ଇଏ ପାପ ଚକ୍ଷୁ ମୋର ଦରକାର ନାହିଁ। କାରଣ ମୁଁ ଯୋଉ ଚକ୍ଷୁ ଶ୍ରବା ହେଇ ବା ଚକ୍ଷୁ ଛାଡି ଦେଇ ମୁଁ ଆପଣଙ୍କ ଦର୍ଶନ କରୁଛି, ଆପଣଙ୍କର ଗୁଣଗାନ କରୁଛି, ଆପଣଙ୍କୁ ମୁଁ ପାଇଛି। ଇଏ ପାପ ଚକ୍ଷୁରେ ଯାହା ହେଇପାରେ ଦର୍ଶନ ନ ହେଇପାରେ, କିନ୍ତୁ ଇଏ ଅନ୍ତର ଚକ୍ଷୁରେ ତ ମୁଁ ଦର୍ଶନ କରିସାରିଛି ନା, କରୁଛି ନା। ତେଣୁ ସେଥିପାଇଁ ତ ସେ କହିଲେ ପତିତ ଜନଙ୍କର ଉଦ୍ଧାର ପାଇଁ। ତେଣୁ ପତିତ ଜନଙ୍କର ଯେଉଁ ଉଦ୍ଧାର, ଚାରି ପ୍ରକାର ଭକ୍ତ କଥା ଏଠି ଭଗବାନ କହିଥିଲେ ଶ୍ରୀମଦ ଭାଗବତ ଗୀତାରେ। ଚାରି ପ୍ରକାର ଭକ୍ତ ଭିତରୁ ଆର୍ତ୍ତ ଅର୍ଥାତ୍ ଜିଜ୍ଞାସୁ ଜ୍ଞାନେଶୁ, ଚାରି ପ୍ରକାର ଭକ୍ତ। ଏଇ ଚାରି ପ୍ରକାର ଭକ୍ତ ଏଠି ସମସ୍ତେ ଏକତ୍ରିତ ହେଇଯାଇଛନ୍ତି। ଏଠି ଏକା ପ୍ରକାର ଭକ୍ତ ନାହାନ୍ତି। ଆର୍ତ୍ତ ଭକ୍ତ ଅଛନ୍ତି, ଯିଏକି ଦୁଇ ହାତ ଟେକି ପ୍ରଭୁଙ୍କର ଦର୍ଶନ କରି ଆଖିରୁ ଲୁହ ଗଡେଇ ଗଡେଇ ଡାକୁଛନ୍ତି, ହେ ମହାବାହୁ, ହେ ବଳିଆର ଭୁଜ, ହେ ପ୍ରଭୁ, ଆପଣ ରକ୍ଷା କରନ୍ତୁ। ଏପଟେ ଆର୍ତ୍ତ ଗଲା, ଅର୍ଥାର୍ଥୀ ଅଛନ୍ତି, ଯେ କିଛି ପାଇବା ପାଇଁ ମଧ୍ୟ ସେ ଇଏ କରୁଛନ୍ତି, ଚେଷ୍ଟା କରୁଛନ୍ତି। ଏବଂ ଆର୍ତ୍ତ ଗଲା, ଅର୍ଥାର୍ଥୀ ଗଲା, ଜିଜ୍ଞାସୁ, ଯିଏକି ଜାଣିବା ପାଇଁ ଏ ରଥ ଏତେ ଉଚ୍ଚା କାହିଁକି, ଏ ଭକ୍ତମାନେ କାହିଁକି ଏତେ ଭିଡ଼ ହେଇଛନ୍ତି, ଜିଜ୍ଞାସୁ ମାନେ ମଧ୍ୟ ଅଛନ୍ତି। ଏବଂ ଜ୍ଞାନେଶୁ ଭକ୍ତ, ଯିଏକି ଜ୍ଞାନର ବଳରେ ଜାଣିଛନ୍ତି, ଜ୍ଞାନର ମହିମାକୁ ଜାଣିଛନ୍ତି। ଯେଉଁମାନେ ଜ୍ଞାନୀ, ଆର୍ତ୍ତ ଅର୍ଥାତ୍ ଜିଜ୍ଞାସୁ ଜ୍ଞାନେଶୁ, ଚାରି ପ୍ରକାର ଭକ୍ତ ଏଠି ମିଶି ଯାଇଛନ୍ତି ଏବଂ ଏକାକାର ହେଇଯାଇଛନ୍ତି। ଆର୍ତ୍ତରେ ସେ ଯେତେବେଳେ ସାଲବେଗ ଡାକି ଦେଇଛି ଯେ ପ୍ରଭୁ, ଯେ 750 କୋଶ ଦିଗ ଦିଶୁ ନାହିଁ, ପହଞ୍ଚିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଡାକିଛି ସାଲବେଗ, ହେ ପ୍ରଭୁ, ଯେ 750 କୋଶ ମୁଁ କେତେବେଳେ ପହଞ୍ଚିବି? ତେଣୁ ରଥକୁ ଅଟକେଇ ଦେଇଛନ୍ତି। ମୁଁ ଭାବୁଛି ବୋଧେ ଆମର ବଳଦେବ ସେୟା କରିଛନ୍ତି ଯେ ପ୍ରଥମ ଦିନ ଅଳ୍ପ ଟିକେ ଯାଇ ତା ପର ଦିନ ଯାଉଛନ୍ତି, ଅଟକି ଯାଉଛନ୍ତି, ହେଇପାରେ। ଭକ୍ତମାନେ ଜୟ ଜଗନ୍ନାଥ, ଜୟ ସୀତା ବଳଦେବଜୀ କହୁଛନ୍ତି। ତେଣୁ ଆସନ୍ତୁ, ଯିଏ ଯେତେବେଳେ ସାଲବେଗ ଚାହିଁଲା ଯେ କି ପ୍ରଭୁ, ମୁଁ ତ ଯାଇପାରୁନାହିଁ, ମୁଁ ଏତେ ଦୂରରେ ମୁଁ ଅଛି, ତେଣୁ ମୋ ଯିବା ପର୍ଯ୍ୟନ୍ତ ଆପଣ ନନ୍ଦିଘୋଷ ଅଟକାଇ ରଖିଥିବେ। ତେଣୁ ଆଜି ପ୍ରଭୁ ବଳଦେବ କ'ଣ କରିଛନ୍ତି ନା ମହିମା ତାଳଧ୍ୱଜ ଅଳ୍ପ ଟିକେ ଗଡ଼େଇକି ରଖି ଦେଉଛନ୍ତି। ତା ପରଦିନ ହେଇପାରେ ସେଇ ଭକ୍ତ ରହିଯାଇଥିବ, ଦୂର ଦୂରାନ୍ତରରୁ ଆସି ପହଞ୍ଚି ଯାଉଛନ୍ତି। ଠିକ୍ ସେହିପରି ଭାବରେ ଯେତେବେଳେ ବଳରାମ ଦାସ ମଧ୍ୟ ଇଏ ହେଇଥିଲେ, ତାଙ୍କୁ ରଥରୁ ବିତାଡ଼ିତ କରିଦେଇଥିଲେ, ସେତେବେଳେ ବାଲିରେ ରଥ ତିଆରି କରି ସେ କହିଥିଲେ ଯେ ହେ ପ୍ରଭୁ, ମୁଁ ଯାଇପାରୁନାହିଁ, ଆପଣ ମୋ ନନ୍ଦିଘୋଷ ରଥକୁ, ମୋ ବାଲି ତିଆରି ରଥକୁ ଆସି ବିରାଜମାନ କରନ୍ତୁ। ତାଙ୍କର କଥାକୁ ମାନିଥିଲେ, ତାଙ୍କର ଭକ୍ତିକୁ ସମ୍ମାନ ଦେଇଥିଲେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଭାଇ ବଳଦେବ, ମା ସୁଭଦ୍ରା ଓହ୍ଲାଇ ଆସିଥିଲେ ତାଙ୍କ ବାଲି ରଥକୁ। ଏବଂ ଠିକ୍ ସେହିପରି ଭାବରେ ବହୁତ ବହୁତ ଲୀଳା କରିଛନ୍ତି ପ୍ରଭୁ। ଏହି ରଥଯାତ୍ରାକୁ ନେଇ ବିଭିନ୍ନ ପ୍ରକାର ତାତ୍ତ୍ୱିକ ତତ୍ତ୍ୱ ଭିତରେ ଆଜି ବିଶ୍ୱରେ ବିଭିନ୍ନ କ୍ଷେତ୍ରରେ ରଥଯାତ୍ରା ହେଉଛି, ବିଭିନ୍ନ ପ୍ରାନ୍ତରେ ଆଜି ରଥଯାତ୍ରା ହେଉଛି, ବିଭିନ୍ନ ଗ୍ରାମରେ ମଧ୍ୟ ଛୋଟ ଛୋଟ ପିଲାମାନେ ଆଜି ରଥ କରି ଭକ୍ତିରେ ରଙ୍ଗାୟିତ ହେଇଯାଉଛନ୍ତି। ଏହି ରଥଯାତ୍ରା। ପାଖରେ ପାଦ ପାଣି ନାହିଁ, ତଥାପି ରସ କରୁଛନ୍ତି। ଆପଣଙ୍କ ପାଖରେ କାନ ନାହିଁ, କିନ୍ତୁ ଆପଣ ଶୁଣୁଛନ୍ତି। ଆପଣଙ୍କର ଆଖି ପତା ନାହିଁ, ତଥାପି ଆପଣ ଦେଖୁଛନ୍ତି। ତେଣୁ ଯେତେବେଳେ ଆପଣଙ୍କ ପାଖରେ ପାଦ ନାହିଁ, ତେଣୁ ଭକ୍ତ ଡାକିଲେ ଆପଣ ଦୌଡ଼ି ପଳେଇ 1,00,000 ଯୋଜନରୁ ଗଜ ବର୍ଣ୍ଣନାଭ ବର୍ତ୍ତମାନ ଯୋଚା ହେଇଯିବେ ଏବଂ ତୀବ୍ର ଘୋର। ଏହା ପରେ ପରେ ଦୁଇଟି କଳା ଘୋଡା ଯୋଚା ହେଇଯିବେ। ଏହି ଚାରି ଗୋଟି ଘୋଡା ଏବେ ବନ୍ଧା ହେବାକୁ ଲାଗିଲେଣି ରସି ଦ୍ୱାରା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମହାରଣା ସେବାୟତ ଭାଇମାନେ ସୁନ୍ଦର ଭାବରେ ଘୋଡା ଯୋଚା କରୁଛନ୍ତି, ସୁନ୍ଦର ଭାବରେ ରସିରେ ରଜୁରେ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି। ଯେ ଦୁନିଆକୁ ବାନ୍ଧିଛି, ଯେଉଁ ଦିନ ଆଉ ରାତି ଦୁନିଆକୁ ଚଳଉଛି, ତାକୁ ମଧ୍ୟ ମଣିଷ ବାନ୍ଧିବାକୁ ଚେଷ୍ଟା କରୁଛି। ସେ ମଧ୍ୟ ଚେଷ୍ଟା କରୁଛି, ଭକ୍ତ ଚେଷ୍ଟା କରୁଛି ଯେ ତୁ ଆଜି ବାନ୍ଧି ହେଇଯା। କାରଣ ଏଠି ସମସ୍ତ କାଳର କାଳ, ସମସ୍ତ କାଳର ବାପା ଯିଏକି ରଥରେ ବିରାଜମାନ କରିଛନ୍ତି। ତେଣୁ ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବଜୀଉ। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବଜୀଉ। କେତେ ସୁନ୍ଦର ଭାବରେ ଲୋକମାନଙ୍କର, ଦର୍ଶକ ମାନଙ୍କର, ଭକ୍ତ ମାନଙ୍କର ଆବେଗ କୁ, ଉତ୍କଣ୍ଠାକୁ ଆମେ ପ୍ରଣାମ କରୁଛୁ। ଏହି ପବିତ୍ର ବ୍ରହ୍ମ ତାଳଧ୍ୱଜ ତୁଳସୀ କ୍ଷେତ୍ରରୁ ସିଧା ପ୍ରସାରଣ। ତେଣୁ ଆପଣମାନେ ସମସ୍ତେ ସବସ୍କ୍ରାଇବ ଏବଂ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଆହୁରି ସୁଦୂର ପ୍ରସାରୀ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବଜୀଉ। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବଜୀଉ। ଏପଟରେ ଦେଖନ୍ତୁ ଯେ କେତେବେଳେ ପ୍ରଭୁଙ୍କର ରଥ ଗଡ଼ିବ ଆଗକୁ, ସେ ଟାଣି ନେଇଯିବେ କିଛି ବାଟ। କିନ୍ତୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛୁ, ଆପଣ ଆସିବେ। ଆସନ୍ତାକାଲି ମଧ୍ୟ ପ୍ରଭୁଙ୍କର ଏଇ ଘୋଷଯାତ୍ରା ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବଜୀଉ। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବଜୀଉ। କୋଟି କୋଟି ଭକ୍ତଙ୍କର ମଉଡ଼ମଣି, ସମସ୍ତଙ୍କର ହୃଦୟର ପ୍ରାଣର କେନ୍ଦ୍ର, ଆମ ଓଡ଼ିଆ ଭାଷା ସାହିତ୍ୟ, ଆମର ଅସ୍ମିତା, ଆମର ଜାତି, ଆମର ବର୍ଣ୍ଣ, ଆମର ସବୁ କିଛି କହିଲେ ଆମର ଜଗନ୍ନାଥ ସଂସ୍କୃତି, ପ୍ରଭୁ ବଳଦେବଙ୍କ ସଂସ୍କୃତି, ମା ସୁଭଦ୍ରାଙ୍କ ସଂସ୍କୃତିକୁ ବୁଝାଏ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ସଂସ୍କୃତି। ଦେଖନ୍ତୁ, ଆମେ ସାଧାରଣତଃ ଏ ବର୍ଷା ଦିନ 12 ମାସରେ 13 ଯାତ୍ରା। ସବୁ 12 ମାସର 13 ଯାତ୍ରା ଭିତରେ ଯେତେବେଳେ ଇଏ ହଉଛି ସବୁଠାରୁ ବଡ଼ ଓଡ଼ିଆଙ୍କର ଓ ଓଡ଼ିଶାର ରଥଯାତ୍ରା। ଏହି ରଥଯାତ୍ରା ଯିଏକି ସ୍ପନ୍ଦନ ସୃଷ୍ଟି କରେ, ସାରା ବିଶ୍ୱରେ ସ୍ପନ୍ଦନ ସୃଷ୍ଟି କରିଛି। ଆଜି ସାରା ବିଶ୍ୱ ଆଜି ପୁଲକିତ ହେଇଯାଉଛି ଯେ ଏଇ ରଥଯାତ୍ରା ପାଖରେ। କାହିଁକି ନା କଣ ଅଛି ଏଥିରେ? କେଉଁ ଭକ୍ତି ଅଛି? କେଉଁ ବିଜ୍ଞାନ ଲୁଚିକି ରହିଛି ଏଠି, ଯିଏକି ରଥକୁ ଟାଣି ଟାଣି ଲକ୍ଷ ଲକ୍ଷ ଭକ୍ତ ଆନନ୍ଦିତ ହେଇଯିବେ? ଭ୍ରୂକ୍ଷେପ କରିବେ ନାହିଁ ନିଜ ଶରୀରକୁ, କୌଣସି ସୁବିଧାକୁ, କୌଣସି ସୁଖ ସ୍ୱାଚ୍ଛନ୍ଦ୍ୟକୁ। ସବୁ କିଛିରୁ ଭ୍ରୂକ୍ଷେପ ବିନା ସେ ଟାଣି ନେଇ ଯାଉଛନ୍ତି ସେ ବ୍ରହ୍ମ ତାଳଧ୍ୱଜକୁ ଏବଂ ପୁରୀରେ ଥିବା ତିନି ରଥକୁ। କେତେ ସୁନ୍ଦର ସେ ଦୃଶ୍ୟ କହିଲେ, କେତେ ପବିତ୍ର ସେ ଭାବନା। ଲକ୍ଷ ଲକ୍ଷ ଲୋକ ଯେ ବି କୌଣସି ଆମେ ଦେଖିବା, ଆଜିର ଡେଟରେ କୌଣସି ଜାଗାକୁ ଯଦି ଆମେ କାହାକୁ ନିମନ୍ତ୍ରଣ କରିବା, ସେ ମଧ୍ୟ ଭାବିବ ଥରେ, ମୁଁ ଯିବି ନା ଯିବି ନାହିଁ। କିନ୍ତୁ ଯେତେବେଳେ ଭାବନାର ଅନ୍ତ ହେଇଛି, ଯେତେବେଳେ ଭକ୍ତି ଆଗକୁ ଯାଇଛି, ସେତେବେଳେ ସୁନିଶ୍ଚିତ ଆମ ଭିତରେ ତରଙ୍ଗିତ ହେଇଯାଇଛି ଏବଂ ଆମେ ଈଶ୍ୱରଙ୍କ ପାଖରେ ସମର୍ପଣ ହେଇଯାଇଛି। ଏଇ ଦେଖନ୍ତୁ, ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ, କେତେ ଭିଡ। ଏତେ ଭିଡ ଭିତରେ, ଏତେ ଟଣା ଓଟରା ଭିତରେ କଣ ମିଳୁଛି ତାଙ୍କୁ, ଯେ କି ସେ ତଥାପି ଆନନ୍ଦର ଉତ୍ସାହ ସହିତ ଭିଡି ଦଉଛନ୍ତି? ଏଇ ହଉଛି ଭକ୍ତି, ଇଏ ହଉଛି ଭାବନା। ଯେଉଁଠି ବିପଦ ଅଛି, ଯେଉଁଠି ଇଏ ଅଛି, ଆମର କଷ୍ଟ ଅଛି, ସେଇଟାରେ ହିଁ ସମ୍ପତ୍ତି ଅଛି, ସେଇଟାରେ ହିଁ ମୁକ୍ତି ଅଛି, ସେଇଟାରେ ହିଁ ଈଶ୍ୱର ଅଛି। କାରଣ ଈଶ୍ୱର ପାଇବା ଏତେ ସହଜ କଥା ନୁହେଁ। ତେଣୁ ଆସନ୍ତୁ ଦେଖିବା। ଏବେ ଘୋଡା ବନ୍ଧା ହେଇ ସାରିଲାଣି। ଗୋଟିଏ ଘୋଡା ବନ୍ଧା ସରିଛି, ଆଉ ତିନୋଟି ଘୋଡା ବନ୍ଧା ହେବେ ଏବଂ ପ୍ରଭୁଙ୍କର ଏହି ଘୋଷଯାତ୍ରାର ଆରମ୍ଭ ହେବ। ପ୍ରଭୁଙ୍କର ପ୍ରାତଃ ସମୟରେ ବିଭିନ୍ନ ଦିଗରୁ ପ୍ରଭୁମାନେ ଆସି ମାନେ ସବୁ କାର୍ଯ୍ୟ ସରିଛି, ଯେପରିକି ପହଣ୍ଡି ବିଜେ ସରିଯାଇଛି। ଏବଂ ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବଜୀଉ। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବଜୀଉ। ଫଳ ମୁସଳ ଧାରଣ ରେବତୀ ରମଣ ଫଳ ମୁସଳ ଧାରଣ। ତେଣୁ ହେ ପ୍ରଭୁ, ଆପଣ ଦଶ ଅବତାର ଭିତରେ ଆସୁଛି, ଯିଏକି ଯେତେବେଳେ ଆପଣ ହଳଧର ରୂପ ଧାରଣ କରିଛନ୍ତି, ସେଇ ହଳଧର ରୂପରେ ଯେତେବେଳେ ଆପଣ ଆସିଛନ୍ତି। କାଳବଣକୁ ଧେନୁକାସୁରକୁ ବଧ କରିଛନ୍ତି। ସେହି ସମୟରେ ଦେବତାମାନେ ଏ ରଥ ପ୍ରଦାନ କରିଥିଲେ। ତେଣୁ ଏ ରଥର ନାମ ହେଉଛି ତାଳଧ୍ୱଜ ରଥ। ତାଳବଣରେ ତାଳର ଚିହ୍ନ ଲାଗିଥିବାରୁ ଏ ରଥର ନାଁ ହେଇଯାଇଥିଲା ତାଳଧ୍ୱଜ। ଏଇ ବ୍ରହ୍ମ ତାଳଧ୍ୱଜ ଏ ଗୁପ୍ତ କ୍ଷେତ୍ର ଆଜ୍ଞା। ଏଠି ବିଗ୍ରହ ଦାରୁ ବ୍ରହ୍ମ ନୁହେଁ, ଏଠି ବିଗ୍ରହ ମଣି ବିଗ୍ରହ। ଏଠି ବିଗ୍ରହ ପରିବର୍ତ୍ତନ ହୁଏ ନାହିଁ ଆଜ୍ଞା। ଅନ୍ୟ ଜାଗାରେ ବିଗ୍ରହ ପରିବର୍ତ୍ତନ ହୁଏ, ଏଠି ସର୍ବଦା ସେଇ ମଣି କାଞ୍ଚନ ବିଗ୍ରହରେ କେତେ ସୁନ୍ଦର ଭାବରେ। ମହିମା ତୁମର ନାହିଁ ଅନ୍ତ ପ୍ରଭୁ, ମହିମା ତୁମର ନାହିଁ ଅନ୍ତ ପ୍ରଭୁ। ହେ ଅନନ୍ତ ମହାବାହୁ, ହେ ଅନନ୍ତ ମହାବାହୁ, ହେ ଅନନ୍ତ ମହାବାହୁ, ହେ ଅନନ୍ତ ମହାବାହୁ। କରୁଣା ସାଗର ହେ ଦୀନବନ୍ଧୁ, କରୁଣା ସାଗର ହେ ଦୀନବନ୍ଧୁ। ପ୍ରଭୁ କୃପା ସିନ୍ଧୁ, ପ୍ରଭୁ କୃପା ସିନ୍ଧୁ, ପ୍ରଭୁ କୃପା ସିନ୍ଧୁ, ପ୍ରଭୁ କୃପା ସିନ୍ଧୁ। ଧୀରେ ଧୀରେ।